ଗୁଗୁ ଛୋଟ ପିଲାଟିଏ। ସେ ତୃତୀୟ ଶ୍ରେଣୀରେ ପଢ଼େ। ଆଜି ତା'ର ଶ୍ରେଣୀରେ ପରୀକ୍ଷା ଅଛି। ବର୍ତ୍ତମାନ ଗୁଗୁ ସ୍କୁଲରୁ ଘରକୁ ଆସିସାରିଛି। ମା' କହିଲେ, ପୁଅ କଥା କ'ଣ? ପରୀକ୍ଷାରେ ପ୍ରଶ୍ନପତ୍ର ଠିକ୍ ଥିଲା ତ? ସେଠୁ ଗୁଗୁ କହିଲା, ମା' ମୁଁ ସ୍କୁଲରେ ଡେରିରେ ପହଞ୍ଚିଲି। ମୋ ବସ୍ ପଳେଇଥିଲା। ଏମିତି ଶୁଣି ବାପା କହିଲେ, ପୁଅ ସମୟର ଆଦର କରିବା ଉଚିତ। ସମୟର ବହୁତ ମହତ୍ତ୍ୱ ଅଛି। ଗୁଗୁ କହିଲା, ବାପା ମୁଁ ସେତିକି ସମୟ ଭିତରେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିଲିନି। ଶେଷ ପ୍ରଶ୍ନଟି ରହିଗଲା। ସେଠୁ ବାପା କହିଲେ, ତୁ ଭଲ ଭାବେ ଜାଣିଛୁ ଯଦି ଆମେ ସମୟ ଭିତରେ ଷ୍ଟେସନରେ ନ ପହଞ୍ଚିବା ତେବେ ଟ୍ରେନ୍ ଛାଡ଼ିଦେବ। ସେଠୁ ମା' କହିଲେ, ପୁଅ ସମୟ ଅଭାବରୁ ଜୀବନରେ ବହୁତ ଭଲ ଭଲ ସୁଯୋଗ ଚାଲିଯାଏ। ବାପା କହିଲେ, ସେଥିପାଇଁ ବଡ଼ ଲୋକମାନେ କହିଛନ୍ତି ସମୟ ହିଁ ଧନ ଅଟେ, ଅମୂଲ୍ୟ ଅଟେ। ଏମିତି ଶୁଣି ଗୁଗୁ କହିଲା, ମା' ମୁଁ ଶପଥ କରୁଛି ମୁଁ ମୋର ସବୁ କାମ ଠିକ୍ ସମୟରେ କରିବି। ସମୟର ଠିକ୍ ସଦୁପଯୋଗ କରିବି।